ଗୋଟେ ପ୍ରକ୍ରିୟା ଅଛି ନିଶ୍ଚିତ ଭାବରେ, ସେଇ ପ୍ରକ୍ରିୟାକୁ ଫଲୋ କରିବାର ଅଛି। ଯେତେବେଳେ ପ୍ରଶ୍ନକାଳର ସମୟ ଅଛି ସେଇ ସମୟରେ ପ୍ରଶ୍ନ ପଚାରିପାରିବେ, ଆଉ ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ମୁଲତବୀ ପ୍ରସ୍ତାବ ସମୟରେ ଆଲୋଚନା କରିବାର ମଧ୍ୟ ସମୟ ଅଛି ତାଙ୍କ ପାଖରେ। କିନ୍ତୁ ହଟ୍ଟଗୋଳ କରିବାର ମାନସିକତା ନେଇକି, ସେଇ ମନୋବୃତ୍ତି ନେଇକି ସେମାନେ ଏଇ ଗୃହ ଭିତରେ ପ୍ରବେଶ କରିଛନ୍ତି ଏବଂ ବନ୍ଦ କରିଦେଇଛନ୍ତି, ଗୃହର କାର୍ଯ୍ୟକୁ ସଠିକ୍ ଭାବରେ ଚାଲିବାକୁ ଦେଉନାହାନ୍ତି। ସୁଭଦ୍ରା ଯୋଜନାକୁ ନେଇକି ଆଜି ହଟ୍ଟଗୋଳ କରିଛନ୍ତି। ମୁଁ ପଚାରି ରଖିବାକୁ ଚାହୁଁଛି, ଯେତେବେଳେ 24 ବର୍ଷ ଆପଣଙ୍କ ଶାସନକାଳ ଥିଲା ସେହି ସମୟରେ ମାଆମାନଙ୍କୁ, ଓଡ଼ିଶାର ମାଆ ଭଉଣୀମାନଙ୍କୁ ବ୍ୟବହାର କରିକି ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛନ୍ତି, ମହିଳା ସଶକ୍ତିକରଣ ନାଁରେ ପଲିଟିସାଇଜେସନ୍ କରିଛନ୍ତି, ପୁଣି ଥରେ ଦୋହରେଇବି, ମାଆମାନଙ୍କୁ ବ୍ୟବହାର କରିକି ତାଙ୍କୁ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। ଆଜି ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ମାଆମାନଙ୍କ ପାଇଁ, ଆଜି ସେ ପ୍ରତିଶ୍ରୁତିର ରକ୍ଷା କରିଛନ୍ତି, ସେ କଥାର ରକ୍ଷା କରିଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଗାମୀ 17 ତାରିଖରେ କାର୍ଯ୍ୟକାରୀ କରି ଓଡ଼ିଶାର ମାଆ ଭଉଣୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଉପହାର ଦେବାକୁ ଚାହୁଁଛନ୍ତି। ଏବଂ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ବୋଧେ ଏଇଥିପାଇଁ କଷ୍ଟ ଲାଗୁଛି, କାରଣ ଯେମିତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି, ସେ କହିଛନ୍ତି ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେମିତି ମୁଁ ଭାବୁଛି ବିଜୁ ଜନତା ଦଳର ଗୋଟେ ମାନସିକତା ଅଛି, ନା କରିବି ନା କରିବାକୁ ଦେବେ। ଆଜି ଯେତେବେଳେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାର ପ୍ରତିଶ୍ରୁତି ରକ୍ଷା କରିକି ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ମୁଁ ପଚାରି ରଖିବାକୁ ଚାହୁଁଛି କାହିଁ ସହିପାରୁନାହାନ୍ତି।